ସମ୍ବଲପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ସହିତ ଇପିକଲ ଚେୟାରମ୍ୟାନ ତଥା ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ସଚିବ ହେମନ୍ତ ଶର୍ମା ମଧ୍ୟ ସମ୍ବଲପୁର ଗସ୍ତରେ ରହିଛନ୍ତି। ଏହି ପ୍ରତିନିଧି ଦଳ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜି ସକାଳେ 9:30 ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପହଞ୍ଚି ପ୍ରଥମେ ବୁର୍ଲା ଭିସୁଟ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ବାଜାଇମୁଣ୍ଡାକୁ ଯାଇ SSEPD ଅଧୀନରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଏହି ପ୍ରତିନିଧି ଦଳ ସମ୍ବଲପୁରର 5T ରୂପାନ୍ତରିତ ସ୍କୁଲ ଲେଡି ଲୁଇସ୍ ବାଳିକା ବିଦ୍ୟାଳୟ ପରିଦର୍ଶନ କରି ସମୀକ୍ଷା କରିଥିଲେ। ପରେ ପରେ ସେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ଆସି ସମଲେଇ ଯୋଜନାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି, ବିର୍ଲା ଭିସୁଟର ଏକ ମାଷ୍ଟର ପ୍ଲାନ ପାଇଁ ରାଜ୍ୟ ସରକାର 1,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ପ୍ରକଳ୍ପ ହେଲେ 10,000 ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ସୁବିଧା ସହ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହୋଇପାରିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଭିସୁଟର ନିଜସ୍ୱ କେବଳ 40 ଏକର ଜମି ରହିଥିବା ବେଳେ ଜଳସମ୍ପଦ ବିଭାଗ ସହ ଯୋଗାଯୋଗ କରି ଆହୁରି 80 ଏକର ଜମି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ହୀରାକୁଦ ଡ୍ୟାମ୍ର ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଡ୍ୟାମ୍ ସେଫ୍ଟି ଅର୍ଗାନାଇଜେସନ୍ର ସର୍ଭେ ଓ ପରାମର୍ଶ ଅନୁଯାୟୀ ଜଳସମ୍ପଦ ବିଭାଗ ବିଭିନ୍ନ ପଦକ୍ଷେପ ନେଇଥାଏ। ଏହା ଏକ ରୁଟିନ୍ ପ୍ରୋସେସ୍ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏହାସହ ସମଲେଶ୍ୱରୀ ଯୋଜନା ଠିକ୍ ଭାବେ ଚାଲିଛି ବୋଲି ସେ କହିଛନ୍ତି। ସୂଚନା ଥାଉ କି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ପ୍ରମୋଦ କୁମାର ମେରକାପ ମଧ୍ୟ ଜିଲ୍ଲା ଗସ୍ତରେ ରହିଛନ୍ତି। ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ SSS ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଚାଲିଥିବା ଖାଦ୍ୟ ସୁରକ୍ଷା ଓ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଉପରେ ଜିଲ୍ଲାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ରିପୋର୍ଟ ସକାଳ ଖବର।